ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା ଦୃଶ୍ୟ ଅର୍ଗସ କ୍ୟାମେରାରେ କଏଦ। ବାରଣ ସତ୍ତ୍ୱେ ଶ୍ରୀମନ୍ଦିର ଭିତରେ ବ୍ୟବହାର ହେଉଛି ମୋବାଇଲ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ବାରଣ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିବା ବେଳେ ଖୋଲାଖୋଲି ଏହାର ଉଲ୍ଲଙ୍ଘନ ହେଉଛି। ସେବାୟତ ଅଣସେବାୟତ କିମ୍ବା ସୁରକ୍ଷାକର୍ମୀ ସମସ୍ତେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି। ଭକ୍ତଙ୍କ ସହ ସେବାୟତ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୋବାଇଲ ନେବା ଉପରେ ମନ୍ଦିର ପ୍ରଶାସନ ତରଫରୁ କଟକଣା କରାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ଭିତରେ ମୋବାଇଲ ବ୍ୟବହାର ବନ୍ଦ ହେବା ନେଇ ବିଭିନ୍ନ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେବା ସତ୍ତ୍ୱେ ବାରମ୍ବାର ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ମାଳମାଳ ଫୋନ ଭିତରକୁ ଯାଉଛି, ତାକୁ ଯାଇକରି କେହି ଅଟକଉ ନାହାନ୍ତି। ତେଣୁ ଏହା ଉପରେ ବର୍ତ୍ତମାନ ନୂଆ ସରକାର ଆସିଛି, ଆମେ ଆଶା କରିବୁ ଯେ ନିଶ୍ଚୟ କିଛି ଟାଇଟ୍ ହେବେ। ତେଣୁ ଯେଉଁ ପୂର୍ବ ସରକାରର ଯେଉଁ ଛାପ ଚାଲିଆସିଛି ତାକୁ ପରିବର୍ତ୍ତନ କରିବା ଏବଂ ଜଗନ୍ନାଥ ମନ୍ଦିର ଅଧିକ ସୁରକ୍ଷିତ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ଶ୍ରୀମନ୍ଦିରରେ ମାଳମାଳ ମୋବାଇଲ ଆପଣଙ୍କର କିଛି ସେବାୟତ, କିଛି ଯାତ୍ରୀ, କିଛି ସୁରକ୍ଷାକର୍ମୀ ନେଉଛନ୍ତି ବୋଲି ନଜର ଅଛି। କାହିଁକିନା ଆପଣ ଦେଖନ୍ତୁ ଶ୍ରୀମନ୍ଦିରର ଗର୍ଭଗୃହର ଆନନ୍ଦ ବଜାର ବିଭିନ୍ନ ସ୍ଥାନର ରିଲ୍ସ ଫଟୋ ଭାଇରାଲ ହେଉଛି, ଏହା ମନ୍ଦିର ପ୍ରତି ବହୁତ ବିପଦଜନକ। ମୋବାଇଲ ନ ଯାଇପାରିବ, ତା ପ୍ରତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବା ଦରକାର। କେବେ ଶ୍ରୀମନ୍ଦିର ଭିତରେ ସମ୍ପୂର୍ଣ୍ଣ ବାରଣ ହେବ ମୋବାଇଲ ଫୋନ? ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ କେବଳ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି, ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ଅନ୍ୟ କେହି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ। କିନ୍ତୁ ଏଠି ସେବାୟତଙ୍କଠାରୁ ଆରମ୍ଭ କରି ଗୁମାସ୍ତା, ଅଣସେବାୟତ, ଭକ୍ତ, ସୁରକ୍ଷାକର୍ମୀ ସମସ୍ତେ ବେଧଡ଼କ ଭାବେ କ୍ୟାମେରାଯୁକ୍ତ ଫୋନ୍ ଶ୍ରୀମନ୍ଦିର ଭିତରକୁ ନେଉଛନ୍ତି। ଅନ୍ୟପଟେ ଏଆଇ ଟେକ୍ନୋଲୋଜି ବ୍ୟବହାର କରି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର ରୋକାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ। ସମସ୍ତେ ଆମେ ମୋବାଇଲ ଫୋନ୍ ଧରୁଛୁ ଏବଂ ସମସ୍ତ ସେବାୟତ, ସମସ୍ତ ପୁଲିସ କର୍ମଚାରୀ, ମନ୍ଦିର କର୍ମଚାରୀ ସମସ୍ତେ ମୋବାଇଲ ଧରିକି ଯାଉଛୁ ଏବଂ ବାହାର ଯାତ୍ରୀମାନଙ୍କ ପାଇଁ ମାନେ ଫୋନ୍ ମନା ଅଛି। ତେଣୁକରି ଯାହା ବି ହେଉ, ଯେଉଁମାନେ ଆମେ ସେବାୟତମାନେ ନେଉଛୁ, ସେବାୟତଙ୍କ ଦ୍ୱାରା କୌଣସି ପ୍ରକାର ପ୍ରାୟ ଭାଇରାଲ ଫଟୋ ଆମେ ଦେଖୁନାହୁଁ। କିପ୍ୟାଡ୍ ଫୋନ୍ ଯଦି ଯୋଗାଇ ଦେବେ, ସମସ୍ତେ ଯୋଗାଇ ଦେବେ କ'ଣ? ମନ୍ଦିର ସେଠି ବ୍ୟବସ୍ଥା ହୋଇଥିଲା ଯେ ମନ୍ଦିରରୁ ଏଠି 1800 କି 2000 ଟଙ୍କା ପଡ଼ିବ, ତା ଭିତରେ ଏଠୁ ସମସ୍ତେ କିଣିବେ, ସେ ଫୋନ୍ଟାକୁ ମନ୍ଦିର ଭିତରେ ବ୍ୟବହାର କରିବେ। ସେଇଟା ପୁନଃ ଲାଗୁ କରିବା ନିହାତି ଦରକାର ହେଉଛି। ଆମର ଯେଉଁ ଟେଣ୍ଡର ବି ବର୍ତ୍ତମାନ ଫ୍ଲୋଟ୍ କରାହେବ, ତା ଦେହରେ ଯଦି କିଏ ବ୍ୟବହାର କରିବେ ଏଆଇ ମାଧ୍ୟମରେ, ତାକୁ ମଧ୍ୟ ଆମେ ଡିଟେକ୍ଟ କରିବା ପାଇଁ ସେଇ ଉଦ୍ଦେଶ୍ୟରେ ହିଁ କରୁଛୁ। ଯେହେତୁ ଯେଉଁ ସଂଖ୍ୟା ଅଛି ତାକୁ କେମିତି ଏଫେକ୍ଟିଭଲି ଟେକ୍ନୋଲୋଜି ୟୁଜ୍ରେ କରାଯିବ, ତ ମୋବାଇଲ ଫୋନ୍ ପାଇଁ ସେ ଦିଗରେ ଇଟ୍ ଇଜ୍ ଏ ପାର୍ଟ ଅଫ୍ ଦାଟ୍ ଟାରେଫ୍। ସବୁବେଳେ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟ୍ରେ ରହୁଥିବା ଗୁଇନ୍ଦା ବିଭାଗ ପକ୍ଷରୁ କୁହାଯାଉଥିବା ବେଳେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବା କୌଣସି ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇନପାରେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ, ସନାତନ, ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।